Hi friends, welcome to my channel. ଆପଣମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ହସ ଖୁସିରେ ରୁହନ୍ତୁ ଆପଣମାନଙ୍କ ପରିବାର ସହିତ। ଆଉ ଆଉ କ'ଣ, ଆଜି ତ ସକାଳ ପୁରା 8ଟା ବାଜିଗଲାଣି। ମୁଁ ଗାଧା ପାଧା କରିକି ଆସି ସାରିଲିଣି। ତ ବର୍ତ୍ତମାନ ଯାଉଛି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବି। ମାନେ ଆମେମାନେ ସବୁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆମେ ଦୀକ୍ଷା ନେଇଛୁ। ଡେଲି ଆମେ ସକାଳୁ ଉଠିକି ଗାଧା ପାଧା ସାରିକି ଆଗ ତାଙ୍କ ଇଷ୍ଟଭୂତି କରୁଛୁ, ତାପରେ ଯାଇକି ଯାହା କରିବା କଥା କରୁଛୁ। ଆଉ ତ ମୁଁ ଫାଷ୍ଟ ତ ଆପଣମାନେ ସବୁ କାମ ଦାମ ସାରି ସାରିଲେଣି, ଗାଧା ପାଧା କରିସାରିଲେଣି ଆଉ ଖାଇ ପିଇ ସାରିଲେଣି କି ନାହିଁ? ତ ବିନ୍ଦି ମୁଁ କିଛି ଲଗାଏନି, ଖାଲି ଗୋଟେ ବିନ୍ଦି ଲଗାଏ ଡେଲି। ଡେଲି ମୋର ମେକଅପ୍ ହେଲା ମୁଁ କିଛି ମୁହଁରେ ଲଗାଇବିନି, ଖାଲି ଗାଧେଇ ପାଧେଇ ଆସିବି, ମୁହଁରେ ଖାଲି ଗୋଟେ ଟିକିଲି ଲଗେଇବି, ତ ନହେଲେ ଟିକିଲି ସିନ୍ଦୁର ଯାହା ଯେମିତି ଲଗେଇବା କଥା ଲଗାଏ, ତ ସେତିକି। ଆଉ ଆଉ ସେମିତି କିଛି ମୁଁ ସେମିତି ଲଗାଏନି, ସବୁ ମିଛ, ଭଲ ଲାଗେନି। ତ କ'ଣ ମିଛ? ମୁଁ ସତ କହୁଛି। ମୁଁ ମାନେ ସେମିତି କିଛି ଲଗାଏନି। କୁଆଡ଼େ ଗଲା ଆସିଲା ବେଳେ ଲଗାଏ, ମାନେ ଲିପଷ୍ଟିକ୍ ହେରିକା, ଆଇଲାଇନର୍, କାଜଲ ହେରିକା ଏମିତି ଟିକେ ଲଗାଏ, ନହେଲେ ମୁଁ ଘରେ ଜମା ବି ଲଗାଏନି। କ'ଣ କହୁଛି ନା ମିଛ? ତ ଚାଲ ଆମେ ଠାକୁରଙ୍କୁ ଟିକେ ଇଷ୍ଟଭୂତି କରିଦେବା। ତମର ସରିଗଲା ଇଷ୍ଟଭୂତି ସରିଗଲା। ତ ଆପଣମାନେ ସବୁ ଦୀକ୍ଷା ନେଇଛନ୍ତି କି ନାହିଁ? ମୁଁ କିନ୍ତୁ ଦୀକ୍ଷା ନେବାର ଆସିକି ବହୁତ ବର୍ଷ, କେତେ ବର୍ଷ ହେଇଗଲାଣି, 7 ବର୍ଷ ପାଖାପାଖି ହେଇଗଲାଣି। ଆମେ 2 ଜଣ ଯାକ ଦୀକ୍ଷା ନେଇଛୁ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ଫାଷ୍ଟ ତ ସିଏ ନେଇଥିଲେ, ସେ ତ ବହୁତ ବହୁତ ବର୍ଷ ହେଲା ନେଇଛନ୍ତି। ତ ତ ମୁଁ ତାଙ୍କ ପରେ ପରେ ମୁଁ କହିଲି ନାଇଁ, ମୁଁ ବି ଦୀକ୍ଷା ନେବି। ତ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆମେ ଦୀକ୍ଷା ନେଇଛୁ। ଆଉ ଆଜିର ବ୍ଲଗ୍ କ'ଣ? ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କ୍ଲିକ୍ କରିଥିବେ, ଜମା ବି ଭୁଲିବେନି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ଚ୍ୟାନେଲକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଉ କ'ଣ, ଆଉ କେବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ବି ସ୍କିପ୍ କରିବେନି। ଆଉ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ଆଉ କ'ଣ କହୁଛନ୍ତି ଆପଣ? ମୋତେ ସପୋର୍ଟ କରିବେ ନା? କରନ୍ତୁ। ଆଉ ଆପଣ ତ ସମସ୍ତଙ୍କୁ ସପୋର୍ଟ ପ୍ରାୟ କରୁଛନ୍ତି, ତ ମୋତେ ବି ସେମିତି କରିଦେବେ। ଆଉ ତ ଇଏ ମୋର ସରିଗଲା। ଆନ୍ସି ଶୋଇଛି, ଶୋଇଛି। ଆନ୍ସିକି ଉଠେ, ଆନ୍ସିର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି କାହିଁକି? ଆନ୍ସି, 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 ଦେଖ କେମିତି ଶୋଇଛି, ବୁଲି ବୁଲି ସେ ଖଟରେ ଶୋଉଛି। ଏ ଆନ୍ସି, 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 ବ୍ରସ୍ କରିବ, ଚାଲ ବ୍ରସ୍ କରିବ, ଛତୁଆ ଖାଇବ। ଆନ୍ସିକି ଉଠେଇକି ତାକୁ ପୁଣି ବ୍ରସ୍ କରିବାକୁ ପଡ଼ିବ, ପୁଣି ସେ କ'ଣ ଖାଇବ ପିଇବ, ପୁଣି କ'ଣ ଟିକେ ପାଠ ପଢ଼ୁଛି। କାଲିଠୁ ତାକୁ ମୁଁ ଟ୍ୟୁସନ୍ ପଠେଇ ଦେଇଛି। ମାନେ ଯେଉଁ ଦିଦି ଆସୁଥିଲେ ଆମ ଘରକୁ ଟ୍ୟୁସନ୍ କରିବା ପାଇଁ, ସେ ତ ବର୍ତ୍ତମାନ ଆସୁନାହାନ୍ତି। ପ୍ରାୟ ହେଇଯିବଣି, ମୁଁ ଗାଁକୁ ଯାଇଥିଲି ଯେତେବେଳେ, ସେ ଆଉ ସେଇ ଦିନଠୁ ଆସୁନାହାନ୍ତି। ତାଙ୍କର ଅଲଗା କିଛି କାମ ସେ କରୁଛନ୍ତି। ତ ମୁଁ ବର୍ତ୍ତମାନ ଅଲଗା ଟ୍ୟୁସନ୍ ତାକୁ ଛାଡ଼ୁଛି, କାହିଁକିନା ସେ ମୋ କଥା ଜମା ବି ମାନୁନି, ମୋ ସାଙ୍ଗେ ଭଲସେ ପଢ଼ୁନି ମୋ ପାଖରେ। ମାନେ ସେମିତି ଟିକେ, ମାନେ ଏତେ ମା ବାବା ମୋ ପାଖରେ ଏତେ ପଢ଼ୁନି ଠିକ୍ସେ, ମାନେ ଯେମିତି ସେମିତି ମନ ଲଗେଇକି ପଢ଼ୁନି, ମାନେ ତା ଇଚ୍ଛା ନାଇଁ ହେତିକି ତ ହେତିକି। ଆଉ ସେଥିପାଇଁ ଟ୍ୟୁସନ୍ ଛାଡ଼ିବାକୁ ପଡ଼ିଲା। ତ ଆଉ କ'ଣ କରିବା କହୁନାହାନ୍ତି? ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଯେଉଁ ମୁଁ ଆମର ଆଗ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ମୁଁ ଲିଜା ଦିଦିଙ୍କୁ କିଛି କହୁଛି, ତାଙ୍କୁ କେତେ ମୁଁ ଭଲ ପାଏ କ'ଣ। ସେ ମୁଁ ତାଙ୍କ ପାଖକୁ ମେସେଜ୍ ବି କରିଥିଲି, ସେୟାର କରିଥିଲି ସେ ଭିଡ଼ିଓଟାକୁ, ମେସେଜ୍ କରିଥିଲି। ତ ଫାଇନାଲି ସିଏ ସେଇ ମେସେଜ୍ର ରିପ୍ଲାଏ ଦେଇଛନ୍ତି ଆଉ ମୋତେ ଦେଖା ବି କରିଛନ୍ତି, ଆଉ ମୁଁ ସେଥିପାଇଁ ବହୁତ ଖୁସି। ଆଉ ଖୁସି ହେବେନି? ଆଉ ଯାହା ହଉ, ମୋ ସାଙ୍ଗରେ ଦେଖା କଲେ, କଥାବାର୍ତ୍ତା ହେଲେ, ଆଉ ଆମେ ବହୁତ ଆଡ଼େ ମାନେ ବୁଲାବୁଲି କଲୁ। ଆଉ ବିରିୟାନୀ ତ ନିହାତି ଆମେ ଖାଇଛୁ, ଆଉ ବହୁତ ବହୁତ ମଜା ଲାଗିଲା ମୋତେ ଆଉ ତାଙ୍କ ସହିତ ମିଶିକି। ସେ ବହୁତ ଭଲ ଲୋକ, ଭଲ ମଣିଷ, ଆଉ ତାଙ୍କ କଥାବାର୍ତ୍ତା ବହୁତ ଭଲ। ତ ଯାହା ହଉ, ଫାଇନାଲି ମୁଁ ତାଙ୍କ ସାଙ୍ଗରେ ଦେଖା କରିଦେଲି ନା, ଖୁସି ଲାଗୁନି? ଲଭ୍ you Liza ଦିଦି, ଆପଣ ମୋତେ ଦେଖା କରିଥିବାରୁ, ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ଆଉ ପୁଣି ଆଉ କେବେ ଦେଖା ହେବା। ଏସବୁ ମିଛ ଥିଲା, ଏପ୍ରିଲ ଫୁଲ୍। ଆଉ ସେମିତି କ'ଣ ହବ? ସେ ମୋ ଏବେ ମେସେଜର ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବେ ଆଉ ମୋ ସହିତ ଦେଖା କରିଦେବେ, ସେମିତି କିଛି ନାହିଁ, ସେମିତି କିଛି ହେଇନି। ତ ମୋର ଏଇଟା ଗୋଟେ ଏପ୍ରିଲ ଫୁଲ୍ ଥିଲା, ଏପ୍ରିଲ ଫୁଲ୍। ତ ନିହାତି ସେ ଯେତେବେଳେ ଦେଖା କରିବେ, ମୁଁ ନିହାତି ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏପର୍ଯ୍ୟନ୍ତ ମୁଁ ତାଙ୍କୁ ମାନେ ଦେଖା ହିଁ କରିନି, କିନ୍ତୁ ତାଙ୍କୁ ମେସେଜ୍ କରିଥିଲି। କିନ୍ତୁ ତାଙ୍କ ଯାହା ରଶ୍ମିତା ଅପାଙ୍କୁ ବି ମେସେଜ୍ କରିଥିଲି, କିନ୍ତୁ ସିଏ ମେସେଜ୍ର ରିପ୍ଲାଏ ଦେଇଛନ୍ତି। ତ ସେ ଲଭ୍ ସିମ୍ବଲ୍ ଛାଡ଼ିଛନ୍ତି। ସେ ମୁଁ ତାଙ୍କ ସହିତ ମାନେ ମେସେଜ୍ କରିଥିଲି, ସେ ଭିଡ଼ିଓଟାକୁ ସେୟାର କରିଥିଲି ଆଉ କିଛି ଲେଖିଥିଲି ଯେ ମୋ ସହିତ ଦେଖା କରନ୍ତୁ, ଆପଣଙ୍କୁ ମୋତେ ବହୁତ ଭଲ ଲାଗେ, ସବୁ ବଗେରା ବଗେରା ଲେଖିଥିଲି। ତ ସିଏ ମୋର କମେଣ୍ଟର ରିପ୍ଲାଏ ଦେଇଛନ୍ତି, ଲଭ୍ ସିମ୍ବଲ୍ ପଠାଇଛନ୍ତି। ତ ସେତିକି, ଆଉ କିଛି ବି ନାହିଁ। ତ ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଏମିତି ମୋ ସହିତ ଯୋଡ଼ି ହେଇକି ରହୁଥାନ୍ତୁ ଆଉ ଏମିତି। ତ ଏବେ କ'ଣ କହିବି? ସେତିକି, ବାଏ ବାଏ। सबको हमारे बाद रखिएगा, आप सिर्फ हमारे हो, ये याद रखिएगा।